ପ୍ରିୟ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଆମର ଯାଇଥିଲା ରବି, ସୋମ, ମଙ୍ଗଳ, ବୁଧ ଗତ ଅଧ୍ୟାୟରେ ଯାଇଥିଲା। ଏ ବାରମାନଙ୍କରେ ଯଦି ଯାତ୍ରା କରନ୍ତି କ'ଣ କରିବାକୁ ପଡ଼ିବ? ଆଜି ହେଉଛି ଗୁରୁବାର ଏବଂ ଶୁକ୍ରବାର ଏବଂ ଶନିବାର, ତିନୋଟି ବାରର କଥା। ଯଦି ଗୁରୁବାର ଆପଣ କୁଆଡ଼େ ଯାତ୍ରା କରୁଥାନ୍ତି, ତାହେଲେ ମନେ ରଖିବେ ଆଜ୍ଞା, ଦୁଇ ପଟ, ଦି ପାର୍ଶ୍ୱ, ଦି ପାର୍ଶ୍ୱକୁ ଏମିତି ସ୍ପର୍ଶ କରିବେ, ଉପରକୁ ଅନେଇକି ମୁଣ୍ଡିଆଟିଏ ମାରିବେ, ଯାତ୍ରା କରନ୍ତୁ ଗୁରୁବାର ଦୁଇ ପଟ। ଏବଂ ଶୁକ୍ରବାର ଯଦି କୁଆଡ଼େ ଯାତ୍ରା କରୁଥାନ୍ତି, କାନ, ଦି କାନକୁ ସ୍ପର୍ଶ କରିବେ, ଯାତ୍ରା ମଙ୍ଗଳ ହେବ ଆପଣଙ୍କର ଶୁକ୍ରବାର ଯଦି ଯାତ୍ରା କରୁଥାନ୍ତି। ଏବଂ ଯଦି ଶନିବାର ଯାତ୍ରା କରୁଥାନ୍ତି, ପିଠିକି ଟିକେ ଛୁଇଁବେ, ପିଠିକି ଛୁଇଁ ଶନିବାର ଦିନ ଯାତ୍ରା ଆରମ୍ଭ କରିବେ। ଇଏ ହେଲା ସାତ ବାରର କଥା। ଇଏ ସାତ ବାର ଅନୁସାରେ କୋଉଠି କୋଉଠି ସ୍ପର୍ଶ କରିକି ଯାତ୍ରା କଲେ ମଙ୍ଗଳ ହେଇଥାଏ, ଶାସ୍ତ୍ରରେ ଏ କଥା ଉଲ୍ଲେଖ ଅଛି। ଇଏ ଶାସ୍ତ୍ରର ପ୍ରମାଣ ପାଳନ କଲେ